ah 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 ah. ଏମିତିକା ଏମିତିକା ଉପରକୁ ଉଡ଼ିବ ନା ଏଇଟା ଖାଲିଟାରେ ଜଙ୍ଗଲି ଗଞ୍ଜା ନା ହଁ ସେଟା ଏଇ ବାତ୍ୟା ହଉଛି ନା ବେଟା ଏଇଟା ଜଙ୍ଗଲ ପାହାଡ଼ିଆ ଗଞ୍ଜାର ତାର ଏଇଟା ହଉଛି ଏକୁ ତା ଜାଗାକୁ ପଳେଇ ଆସିଛି ଏକାଥରକେ ଏଇଟା ଖୁମ୍ପୁଛି ନା କହୁଛି ଏଇଠିକି ଆସିକି ଦେଖ ବେ ତା ଜାଗାଟା ଅଛି ନା ପୁରା ସଫା କରିଦେଇଛି ଜାଗା ମାନେ ତାର କରିଛି ପୁରା ଦେଖଛ ନା ମାରିବ ବୋଲି କଣ ହଉଛି ଆସି ମାରିବ ଏଥର ମାଲୁ କଣ କଣ ହଉଛି ଦେଖଛ ନା ଏଟା କଣ ହଉଛି ଦେଖଛ ନା ପୁରା ବିଷ ହେଇକି ରହିଛି ପୁରା ମାଲୁ ani buka nubra sama maru sih bi ଯାହା କହ ଭାଇ ଯାହାର ଏପଟିଆ ପାହାଡ଼ିଆ ଗଞ୍ଜା ଦରକାର ନା କହିବ ହେଲା ଏଇ ବାତ୍ୟା ପିସ୍ ହଉଛି ମାରିତେ ପଳେଇ ଆସିବ ଦୌଡ଼ିକି